ଓଡ଼ିଶାର ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଲଣ୍ଡନରେ ଉଦ୍ଧମ ସିଂଙ୍କୁ ଡାୟରକୁ ଗୁଳି କରିବା ପାଇଁ ବନ୍ଧୁକ ଯୋଗାଇ ଦେଇଥିଲେ। ଭିକି କୌଶଲଙ୍କ ଉଦ୍ଧମ ସିଂ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କ ଚରିତ୍ରକୁ ଦେଖାଯାଇଛି। ଆମ ଇତିହାସ ବହି ଭଳି ଆପଣ ମଧ୍ୟ ହୁଏତ ତାଙ୍କୁ ଧ୍ୟାନ ଦେଇନଥିବେ। ସେ ବେଶ ବଦଳାଇବାରେ ଜଣେ ମାହିର ଥିଲେ। ଓଡ଼ିଶାରେ ଇଂରେଜମାନେ ତାଙ୍କ ପଛରେ ପଡ଼ିଯାଇଥିଲେ, ସେଥିପାଇଁ ସେ ନିଜର ଆସ୍ଥାନ ବାରମ୍ବାର ବଦଳାଉଥିଲେ। ଓଡ଼ିଶାରୁ ସିଲୋନ, ସିଲୋନରୁ ବର୍ମା ଏବଂ ପରେ ଏକ ଜାହାଜରେ କାମ କରିବା ବାହାନାରେ ସେ ଲଣ୍ଡନରେ ପହଞ୍ଚିଥିଲେ। ବର୍ମାରେ ତାଙ୍କର ନାଁ ଥିଲା ଇବ୍ରାହିମ ଖାନ୍ ଏବଂ ଲଣ୍ଡନ ପହଞ୍ଚିବା ପରେ ସେ ନିଜ ନାଁ ବଦଳାଇ ସୁରତ ଅଲି ରଖିଥିଲେ, କିନ୍ତୁ ତାଙ୍କର ପ୍ରକୃତ ନାଁ ଥିଲା ବଂଶୀଧର ମିଶ୍ର, ଯାହାଙ୍କ ଜନ୍ମ ଓଡ଼ିଶାର ସାଲେପୁର ଖଣ୍ଡସାହିରେ ହୋଇଥିଲା। ଲଣ୍ଡନରେ ପହଞ୍ଚିବା ପରେ ବଂଶୀଧର ମିଶ୍ର ଓରଫ ସୁରତ ଅଲି ଇଣ୍ଡିଆନ୍ ୱାର୍କର୍ସ ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ହୋଇଗଲେ। ଲଣ୍ଡନ ସିମେନ୍ସ ଆସୋସିଏସନ ଗଠନ କରିବାରେ ମଧ୍ୟ ତାଙ୍କର ବଡ଼ ଅବଦାନ ଥିଲା। ସେ ସେଠାରେ କାମ କରୁଥିବା ଭାରତୀୟ ଶ୍ରମିକମାନଙ୍କର ପ୍ରମୁଖ ସ୍ୱର ସାଜିଥିଲେ। ଏହି ସମୟରେ ହିଁ ତାଙ୍କର ସାକ୍ଷାତ ଉଦ୍ଧମ ସିଂଙ୍କ ସହ ହୋଇଥିଲା। ଏହାପରେ ସେ ଉଦ୍ଧମ ସିଂଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ସାହାଯ୍ୟ କରିଥିଲେ। ଅନେକ ଐତିହାସିକଙ୍କ ମତରେ ସେ ହିଁ ଉଦ୍ଧମ ସିଂଙ୍କୁ ସେହି ବନ୍ଧୁକ ଯୋଗାଇ ଦେଇଥିଲେ। ଭାରତ ସ୍ୱାଧୀନ ହେବା ପରେ ଯେତେବେଳେ ସେ ଫେରିଲେ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ରାଜନୀତିରେ ଯୋଗ ଦେବାକୁ କହିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ଭାରତର ଏହି ବୀର ସୁପୁତଙ୍କ ବିଷୟରେ ଆପଣ ପୂର୍ବରୁ ଜାଣିଥିଲେ କି? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ହିନ୍ଦ।